Audio Jungle. Audio Jungle. Hello students, welcome to my YouTube channel Kalinga study point. ତ ମୁଁ ତୁମକୁ ଲାଷ୍ଟରେ କାଲି କହିଥିଲି କି ପଞ୍ଚମ ପାଠ ପଢ଼େଇଲା ବେଳେ ତୁମକୁ କହିଥିଲି କି ଇତିହାସ ଉପରେ ଧ୍ୟାନ ଦେବା ପାଇଁ, କାରଣ ତୁମେ ମ୍ୟାଥ୍ ସାଇନ୍ସ ଯେତେ ପଢ଼ିଲେ ବି 100ରୁ 150 ମାର୍କ କେବେ ବି ରଖିପାରିବନି। ତ କିଛି ସେନ୍ସେବୁଲ୍ ବିଷୟ ଥାଏ, ଯେମିତି MIL Odia, ତୁମର FL ଯେଉଁଟା ପଢ଼ା ହେଉଛି, TL second language ତୁମର ଇଂଲିଶ ହେଇଯାଉ କିମ୍ବା ସାଂସ୍କ୍ରିଟ ଆଉ ହିନ୍ଦୀ ହେଇଯାଉ, ଆଉ ତୁମର ଇତିହାସ ଭୂଗୋଳ ହେଇଯାଉ। ଯଦି ତୁମେ ଏସବୁ ବିଷୟରେ ବେଶୀ ଧ୍ୟାନ ନ ଦେବ, ତ ତୁମେ କେବେ ଏ ପ୍ଲସ୍ ଆଚିଭ୍ କରିପାରିବନି। ତ ଏ ପ୍ଲସ୍ ଯଦି ଆଚିଭ୍ କରିବା ଟାର୍ଗେଟ୍ ଅଛି, ତାହେଲେ ଇତିହାସ ଭୂଗୋଳକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ତ ଆମେ ଷଷ୍ଠ ପାଠର ଆଜି ସର୍ଟ କ୍ୱେଶ୍ଚନ୍ସ ଆଲୋଚନା କରିବା। ପଞ୍ଚମ ପାଠ ପର୍ଯ୍ୟନ୍ତ ତୁମର ସରିଯାଇଥିଲା। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମ ଡେସ୍କ୍ରିପସନ୍ରେ ରହୁଛି, ତ ତୁମେ ସେଠାରୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। କିଛି ଡାଉଟ୍ ଥିଲେ ଟେଲିଗ୍ରାମରେ ଚାଟିଂ କରି ପଚାରିପାରିବ। ଆଉ ଯଦି କିଛି ପର୍ସନାଲ୍ ଦରକାର ଅଛି, ତାହେଲେ ମୁଁ ସେଥିରେ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦେଇପାରିବି। ତ ଷଷ୍ଠ ପାଠ, ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ଭାରତ ସ୍ୱାଧୀନତା ଆଇନ କେବେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା? 1947 ଜୁଲାଇ 18 ତାରିଖରେ। କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା? ମାଉଣ୍ଟ ବ୍ୟାଟେନ୍। ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ କାହା ପ୍ରରଚନାରେ ଯୋଗ ଦେଇଥିଲା? ୱାଭେଲ। ନୋଆଖାଲି ସ୍ଥାନଟି କେଉଁ ରାଜ୍ୟରେ ଥିଲା? ପୂର୍ବବଙ୍ଗରେ ଥିଲା। କେବେ ଭାରତରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? 1946 ମସିହା। 1946 ମସିହାରେ ଭାରତରେ ସମୁଦାୟ କେତୋଟି ପ୍ରଦେଶ ଥିଲା, ମାନେ କେତୋଟି ରାଜ୍ୟ ଥିଲା? 11ଟି। ଭାରତକୁ କ୍ୟାବିନେଟ୍ ମିଶନ କିଏ ପଠାଇଥିଲେ? କ୍ଲିମେଣ୍ଟ ଅଟଲି। ସ୍ୱାଧୀନ ପାକିସ୍ତାନ ଗଠନ କେଉଁ ନେତାଙ୍କ ମାନସପୁତ୍ର ଥିଲା? ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ। ମୁସଲିମ ଲିଗ୍ କାହା ନେତୃତ୍ୱରେ ପରିଚାଳିତ ହୋଇଥିଲା? ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ନେତୃତ୍ୱରେ। ଭାରତକୁ କ୍ଷମତା ହସ୍ତାନ୍ତର ପାଇଁ କିଏ ଘୋଷଣା କରିଥିଲେ? ଅଟଲି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। 1947ରେ ମାଉଣ୍ଟ ବ୍ୟାଟେନ୍ କ'ଣ ହୋଇ ଭାରତ ଆସିଥିଲେ? ଭାଇସରୟ। ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ କିଏ ସୁପାରିଶ କରିଥିଲେ? Cabinet mission. ମୁସଲିମ ଲିଗ୍ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲେ? 2/3 ଅଂଶ। ଭାରତ ବିଭାଜିତ ହେବ, ଏହି କଥା କେବେ ଘୋଷଣା କରାଯାଇଥିଲା? 1947 ଜୁନ୍ 3 ତାରିଖ ଦିନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଭାରତ ବିଭାଜିତ, ଯେଉଁଟାକି ଭାରତ ଏବଂ ପାକିସ୍ତାନ ହୋଇଛି, ସେଇଟା ପୂର୍ବେ ଭାରତ ସହିତ ଥିଲା। ତ ସ୍ୱାଧୀନତା ପରେ ଜିଲ୍ଲା କେଉଁ ପଦବୀରେ ଅଳଙ୍କୃତ, ଜିନ୍ନା କେଉଁ ପଦବୀରେ ଅଳଙ୍କୃତ ହୋଇଥିଲେ? Governor general. କିଏ ଭାରତ ଓ ପାକିସ୍ତାନରେ ସୀମା ନିର୍ଦ୍ଧାରଣ କରିଥିଲେ? ସାର୍ ରେଡକ୍ଲିଫ୍। ଭାରତକୁ ସ୍ୱାଧୀନତା ଦେବାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? କ୍ଲିମେଣ୍ଟ ଅଟଲି। ତ ଅଟଲିଙ୍କ ପୁରା ନାମ ମନେ ରହିଲା କି? କ୍ଲିମେଣ୍ଟ ଅଟଲି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। କେବେ ବିଶ୍ୱ ରାଜନୈତିକ ପରିସ୍ଥିତିରେ ଏକ ପରିବର୍ତ୍ତନର ଧାରା ପ୍ରବହମାନ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସମାପ୍ତ ହୋଇଥିଲା? 1945 ମସିହାରେ। ତ କେବେ ଆରମ୍ଭ ହୋଇଥିଲା? 1939 ମସିହାରେ। ଏଇଟା ମନେ ରଖିବ। କେବେ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା? 1946 ମସିହା ଡିସେମ୍ବର 9 ତାରିଖ ଦିନ। 1946 ମସିହା ନିର୍ବାଚନରେ କଂଗ୍ରେସ କେତୋଟି ପ୍ରଦେଶର ସଂଖ୍ୟା ଗରିଷ୍ଠତା ହାସଲ କରିଥିଲେ? 8ଟି ପ୍ରଦେଶର। କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? 1946 ମାର୍ଚ୍ଚ 24 ତାରିଖ ଦିନ। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କେବେ ପାଳନ କରାଯାଇଥିଲା? 1946 ଅଗଷ୍ଟ 16 ତାରିଖ। କିଏ କ୍ଷୁବ୍ଧ ହୋଇ 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନଙ୍କୁ ଆହ୍ୱାନ ଦେଇଥିଲେ? ମହମ୍ମଦ ଅଲ୍ଲୀ ଜିନ୍ନା। ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଦିଲ୍ଲୀଠାରେ। କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? 1948 ମସିହା ଜୁନ୍ 30 ତାରିଖ। ଲର୍ଡ଼ ମାଉଣ୍ଟବ୍ୟାଟେନଙ୍କ ଯୋଜନା କେବେ ଘୋଷିତ ହୋଇଥିଲା? 1947 ଜୁନ୍ 3 ତାରିଖ ଦିନ। କେଉଁ ବ୍ୟକ୍ତିଙ୍କୁ ଲୌହ ମାନବ ଭାବେ ପରିଚାଳିତ ହୋଇଥିଲେ, ପରିଚିତ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଠାରେ ସର୍ଦ୍ଦାର ଲେଖାଯାଇନି, ବଲ୍ଲଭ ଭାଇ ପଟେଲ। ତୁମେ ଯାହା ଯେମିତି ତୁମ କ୍ୱେଶ୍ଚନରେ ଅପସନ୍ସ ଥିବ, ତ ଦେଖିକି ଲେଖିବ। ସ୍ୱାଧୀନ ଭାରତର ଜାତୀୟ ପତାକା କିଏ ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ଜାତୀୟ ପତାକା କେଉଁଠାରେ ପ୍ରଥମେ ଉତ୍ତୋଳନ କରାଯାଇଥିଲା? ଲାଲକିଲ୍ଲାଠାରେ। ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ କେଉଁ ବ୍ୟକ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ବଲ୍ଲଭ ଭାଇ ପଟେଲ। କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ କିଏ ଅଭିହିତ କରିଥିଲେ? Francis Tucker. ସ୍ୱାଧୀନ ପ୍ରଣୟନ ସଭାର ସ୍ଥାୟୀ ସଭାପତି କିଏ ନିର୍ବାଚିତ ହୋଇଥିଲେ? ରାଜେନ୍ଦ୍ର ପ୍ରସାଦ। 1947 ମାର୍ଚ୍ଚ 22ରେ କିଏ ଭାରତର ଭାଇସରାୟ ହୋଇ ଆସିଥିଲେ? Lord Mountbatten. ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ଗଠନ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ କରିଥିଲେ? Sir Cyril Radcliffe. ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ସର୍ଦ୍ଦାର ପଟେଲ। ପାକିସ୍ତାନ ଗଠନ ସମୟରେ କେଉଁ ରାଜ୍ୟଟି ଭାଗ ହୋଇନଥିଲା? ମହାରାଷ୍ଟ୍ର। ପାକିସ୍ତାନର କେଉଁ ପ୍ରଧାନମନ୍ତ୍ରୀ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଲିଆକତ ଅଲ୍ଲୀ ଖାଁ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ମାଉଣ୍ଟବେଟେନ୍। କେଉଁ ବିପ୍ଳବ ଭାରତୀୟ ଜନତାର ବୀରତ୍ୱ ଓ ଦୃଢ଼ ସଂକଳ୍ପକୁ ସୃଷ୍ଟି କରିଦେଇଥିଲା? 1942 ଅଗଷ୍ଟ ବିପ୍ଳବ। ପଞ୍ଜାବରେ ହାୟତ ଖାଁ କେଉଁ ଦଳ ସହ ସମ୍ପୃକ୍ତ ଥିଲେ? ସଂଯୁକ୍ତ ଦଳ। ସମ୍ବିଧାନ ପ୍ରଣୟନ ସଭାରେ କେଉଁ ବ୍ୟକ୍ତି ଚିଠା ପ୍ରସ୍ତୁତ କମିଟିର ଚେୟାରମ୍ୟାନ୍ ଥିଲେ? ଭୀମରାଓ ରାମଜୀ ଆମ୍ବେଦକର। ତ ଏଇଠାରେ ତୁମର ସବୁ ସର୍ଟ କ୍ୱେଶ୍ଚନ୍ସ ଏ ବିଷୟର ଷଷ୍ଠ ପାଠର ସରିଯାଉଛି। ତ ମୁଁ ତୁମ ପାଇଁ ସବୁ ସର୍ଟ କ୍ୱେଶ୍ଚନ୍ସ ବାଛି ବାଛି, ପୂର୍ବ ବର୍ଷ କ୍ୱେଶ୍ଚନ୍ସ, କିଛି ଇମ୍ପୋର୍ଟାଣ୍ଟ ଟେଷ୍ଟ ପେପର୍ ଏବଂ ତୁମ ବୁକ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତୁମ ବୁକ୍ସରୁ ଏଗୁଡ଼ିକ ସବୁ ହ୍ୟାଣ୍ଡ ରିଟେନ୍ ତିଆରି ହେଉଛି। ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ।